সাইড আলো আপা এটা আমার মোবাইল মানে তুমি তো আলমারি রখিছো না বেশি বড় বড় কথা কম গোলাপি আলমিরা মোর সে মাটি আলমিরাটা তোমার গোলাপ আলমিরাটা মোর বেশি কথা কই জানছো ମୋ ସ୍ୱାମୀକୁ ତ ନେଲା ଆଟଲିଷ୍ଟ ମୋ ଆଲମିରାଟାକୁ ତ ଛାଡି ଦିଅ ତୋ ସ୍ୱାମୀକୁ ମୁଁ ନେଇନି ମୋ ସ୍ୱାମୀକୁ ତୁ ନେଲୁ ମୋ ସ୍ୱାମୀ ତତେ ଚାକରାଣୀ କରିବ ବୋଲି ଆଣିଥିଲା ତୁ ଏଠି ଘରର ରାଣୀ ହେଇ ରହିଲୁ ନିଆ ମୁଢିଟା ଖାଇଯା ନିଅ ଛତୁଆ କରି ଦେଇଛି ପିଇ ଦିଅ ସେ ମୁଢି ଖାଇବେ ସେ ମୋ ଗୋଳେଇଥିବ ଛତୁଆ ପିଇବେ ମୁଢି ଖାଇ ଖାଇ ତାଙ୍କର ଗ୍ୟାସ୍ ହଉଛି କମଳରେ ସେ ପାଣି ଦଉଛନ୍ତି ସେ ପାଣ ତ ଆଗରୁ ଜାଗ ସେ ମୁଢି ଓହୋ, ଚୁପ। ତମେ ତା ଆଗରେ ମତେ ଚୁପ ଖାଇ ପାରିଲ ମୁଁ ଖାଇବି ଦରକାର ନାହିଁ ମୁଁ ପିଇ ଦଉଛି ଦିଦି ଚେଷ୍ଟା ଚାଲଣି କୁଆଡେ ଗଲୁ ବା ଆଜି ଖରାବେଳେ କଣ ରୋଷେଇ କରିଛନ୍ତି ଆପଣ ରୋଷେଇ ପୁଣି ମୁଁ କରିବି ମୁଁ ତ ଭାବିଛି ଆଜି ଅର୍ଡର କରିବି ଅର୍ଡର କରିବ ତମେ କେବେ ଅର୍ଡର ଶିଖିଲଣି ବା ଆମ ଗାଁରେ ଥରେ ଫଟା ସାୟା ମିଳୁଥିଲା 5 ଟଙ୍କାରେ ମୁଁ ଦୌଡ଼ି ଯାଇକି ଆଣିଥିଲି ଆଉ ଆଜି ସ୍ୱିଗିରେ ବିରିୟାନୀ 39 ଟଙ୍କା ମିଳୁଛି ମୁଁ ଅର୍ଡର କରିବିନି ବିରିୟାନୀ ପୁଣି 39 ରେ କେମିତି କଣ ବାପା ରୟାଲ୍ସ ରୋଷେଇରୁ ବିରିୟାନୀ ମିଳିଯାଉଛି ମାତ୍ର 39 ରେ ଗରମ ମସଲା ହୋଟେଲ ଶ୍ରୀରାମରୁ ମିଳିଯାଉଛି ମାତ୍ର 69 ରେ ଆଉ ବିରିୟାନୀ ସିକ୍ରେଟରୁ ମିଳିଯାଉଛି ମାତ୍ର 99 ରେ ଖାଲି କଣ ସେତିକି ଡିଏଫସି ଦାଦା ବିରିୟାନୀ ମିଳିଯାଉଛି ବା 129 ରେ এই ଅଫରଟା ଖାଲି ଆଜି ପାଇଁ ନୁହେଁ এই ଅଫରଟା ଶୁକ୍ର ଶନି ରବି 3 ଦିନ ପାଇଁ ଏଠି ସବୁ ସ୍କ୍ରିନ ଉପରେ ଅଛି ପୋଡା ମିତ ତ ଦେଖା ଯାଉଥିବ ତ ଆପଣ ମାନେ ୱେଟ୍ କାଇଁ କଲେ ସ୍ୱିଗି ରେ ଏତେ ଭଲ ଅଫର ଦଉଛି ଡାଉନଲୋଡ କରନ୍ତୁ ଭଲ ଭଲ ଅଫର ଅର୍ଡର କରି ତାଙ୍କୁ ଖୁଆଇବି ଆଉ ବାଏ ଏଇ ବାସନଟା ମାଜିଆ ବୋଧେ ଭୁଲି ଯାଇଛି ଯା ଜଲ୍ଦି ଯାଆନ୍ତୁ ପ୍ଲେ ଷ୍ଟୋର ରୁ ସ୍ୱିଗି ଡାଉନଲୋଡ କରନ୍ତୁ ମୁଁ କହିବା ଆଗରୁ ମଜା ଉଠାନ୍ତୁ ହଁ ମା ଯାଉଛି ଝାଡା ଟିକେ ମାଇଲାଣି ଏଇଠି ନିଅ ଝାଡା ଯାଅ ଏଇ ଗାମୁଛା କଲର ଛାଡିଛି ଏଇ ଗାମୁଛା ନେଇ ଝାଡା ଆପଣ ବେଶୀ କଥା ତ କୋନି ଏଇ ଗାମୁଛା ନେଇକି ଆଲୋ ତୁମ ମୁଖକୁ ମାଇଲ ଅନେଇଲା ଆପଣ ବେଶୀ ଅନେଇଲା ଆପଣ ସାଇକେଲ ଯିବ ଅପା ଅଗି ଦେଲେ